ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି କିଛି ଶୁଣନ୍ତୁ ମୋ ବାପାଙ୍କ ବିଷୟରେ ପଦେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଇଏ ହେଲେ ମୋ ଶ୍ୱଶୁର। ପ୍ରଥମରେ ହେଲେ ମୋ ଶ୍ୱଶୁର, ଦ୍ୱିତୀୟରେ ହେଲେ ଇଏ ବାବା। ନରସିଂହପୁର ଗ୍ରାମରେ ତାଙ୍କର ଜନ୍ମସ୍ଥାନ, ବେରାଡ଼ି ଗ୍ରାମରେ ତାଙ୍କର ମନ୍ଦିର। ଆଜିକି ଦୀର୍ଘ 40 ବର୍ଷ ପାଖାପାଖି ହେଲାଣି ମନ୍ଦିର। ଯେଉଁ ମନ୍ଦିରକୁ ଆମ ବାବା ବନେଇଥିଲେ, ସେଇ ମନ୍ଦିରରେ ଆଜି ତାଙ୍କର ଦେହାନ୍ତ ହେଇଛି। ସମାଜ ବି ନେଲେ। ଶନିବାର ଦିନ ତାଙ୍କର ପରଲୋକକୁ ଗଲେ। ବହୁତ ଭକ୍ତାଳୁମାନେ ଆସିଥିଲେ ଆଉ ବାବାଙ୍କର ଫଟୋ ବି ଆମର ସମ୍ବାଦ ନ୍ୟୁଜ୍ରେ ବାହାରିଛି। ତାଙ୍କ କଥା ମୁଁ କ'ଣ କହିବି? ଗୋଟେ ବାପା ହିସାବରେ ବହୁତ ବଢ଼ିଆ କର୍ତ୍ତବ୍ୟ କରିଛନ୍ତି ଆଉ ବାବା ହିସାବରେ ତାଙ୍କର ବହୁତ ଭକ୍ତ କାଲି ବହୁତ ଦୁଃଖ ପ୍ରକାଶ କରୁଥିଲେ। ଦେଖନ୍ତୁ, ବହୁତ ଭିଡ଼ ହେଇଛି। ସେ ଜାଗାରେ ପିମ୍ପୁଡ଼ି ବି ଗଳିବା ଲାଗି ବାଟ ନାହିଁ। ବହୁତ ଭିଡ଼ ହେଇଥିଲା। ଦୀର୍ଘ 20 ଦିନ କଷ୍ଟ ପୀଡ଼ା ପାଇ ଆୟୁଷରେ ରହିକିନି ଶନିବାର ଦିନ ତାଙ୍କର ଦେହାନ୍ତ ହେଇଛି। ଯେ ବାପା ଗୋଟେ ଏମିତିଆ ଜିନିଷ, ବାପା ଥିଲେ ପୁଅ ସଭାରେ ହାରେନି ଯେମିତିକି କୁହନ୍ତି। ସେ ମନ୍ଦିରରେ ରହିକିନି ବି ପିଲାମାନଙ୍କୁ ସେତିକି ଆଶୀର୍ବାଦ ଦେଉଥିଲେ। ତାଙ୍କ ପିଲାମାନେ ବହୁତ ଖୁସିରେ ଅଛନ୍ତି, କାହିଁକି ନା ସେ ସବୁବେଳେ ପାଇଁ ସମସ୍ତଙ୍କର ମଙ୍ଗଳ କରି କରିକିନି ଆସିଛନ୍ତି ବୋଲି ଆଜି ତାଙ୍କ ପିଲାମାନଙ୍କ ପାଇଁ ମଙ୍ଗଳ ହେଇ ଚାଲିଛି। ପରଲୋକରେ ରହିକିନି ବି ସେମିତି ବାପା ତୁମେ ଆଶୀର୍ବାଦ ଦେଉଥାଅ, ଯେମିତି ତୁମ ସନ୍ତାନ ସବୁ ସର୍ବଦା ସୁଖୀ ହେଇକିନି ରୁହନ୍ତୁ। ଆଉ ବେରାଡ଼ି ଗ୍ରାମରେ ତାଙ୍କୁ ଏତେ ଭଲ ପାଇବା ମିଳିଛି। ବହୁତ ଦୁଃଖ ମର୍ମାହତ ଥିଲେ କାଲି। କଟକ, ଭୁବନେଶ୍ୱର, ଦୁନିଆ ଜାଗାରୁ ଲୋକ ଆସିକି କାଲି ଦୁଃଖ ପ୍ରକାଶ କରିଛନ୍ତି। ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ, କାହିଁକି ନା ବାପାଙ୍କୁ ଏତେ ଭଲ ପାଇବା ଦେଇଥିବାରୁ। ଚାଲିଗଲେ ଆମ ବାପା ସିନା, କିନ୍ତୁ ତାଙ୍କର ଯେଉଁ ନାଁ କି ପରିଚୟ, ସେତିକି ଆମ ପାଇଁ ଯଥେଷ୍ଟ। ଧନ ସମ୍ପତ୍ତିରେ ଆମର ଲୋଭ ନାହିଁ। ଥିଲେ ଯଦି ବାପା ଆମ ପାଖରେ, ତାଙ୍କ ଆଶୀର୍ବାଦ।